ସେହି ସମୟରେ ଚାଇନାର ଏଇ ଯେଉଁ ବର୍ବର କାଣ୍ଡ ତା ବିରୁଦ୍ଧରେ ସାରା ଭାରତବର୍ଷ ଆଜି ଠିଆ ହେଇଛି। ଯେଉଁ 20 ଜଣ ଶହୀଦ ଭାରତୀୟ ଯବାନ ଶହୀଦ ହେଇଛନ୍ତି ତାଙ୍କ ପରିବାର ସାଙ୍ଗରେ ଏ ଦୁଃଖ ସମୟରେ ଆମେ ତାଙ୍କ ପରିବାର ସାଙ୍ଗରେ ଠିଆ ହେଇଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ଆହ୍ୱାନ କରୁଛୁ ନରେନ୍ଦ୍ର ମୋଦିଙ୍କୁ, ଖାଲି ବଡ଼ ବଡ଼ କଥା କହିଲେ ହେବ ନାହିଁ, ଆଜି ଆପଣ ସେନାଙ୍କୁ ପୂର୍ଣ୍ଣ କ୍ଷମତା ଦିଅନ୍ତୁ ଏବଂ ସାରା ଭାରତବର୍ଷ କଂଗ୍ରେସ ଦଳ ସବୁ ଦଳ ଆଜି ଭାରତୀୟ ସେନା ସାଙ୍ଗରେ ଠିଆ ହେଇଛି। ଯେଉଁ ବି ପରିସ୍ଥିତି ହେବ ଆମେ ସମସ୍ତେ ମିଶିକି ସାମ୍ନା କରିବା, ଏଥିରେ କୌଣସି ରାଜନୀତି ନ ହେଉ। ଏବଂ ଯେଉଁଭଳି ଆମର 20 ଜଣ ଯବାନଙ୍କୁ ହତ୍ୟା କରାଯାଇଛି, ଯେଉଁ 20 ଜଣ ଆପଣ ଯବାନ ଶହୀଦ ହୋଇଛନ୍ତି, ତା'ର ବଦଲା ତୁରନ୍ତ ନେବା ଦରକାର। କୌଣସି ପରିସ୍ଥିତିରେ ଆମେ ପଛଘୁଞ୍ଚା ଦେବୁ ନାହିଁ ଏବଂ ଆମେ ତାଙ୍କ ଆତ୍ମାର ସଦ୍ଗତି କରୁଛୁ। ଓମ୍ ଶାନ୍ତି। ଏବଂ ଭାରତୀୟ ଯବାନ ଆମେ ତାଙ୍କ ସାଙ୍ଗରେ ଅଛୁ।